720 ବୋତଲ ପ୍ରାୟ 4 ଲକ୍ଷ ଟଙ୍କା କଫ୍ ସିରପ୍ ସହ ଅଭିଯୁକ୍ତକୁ ଧରିଲା ପୋଲିସ। ସୁବର୍ଣ୍ଣପୁର, କଫ୍ ସିରପ୍ ନିଶାରେ କବଳିତ ସୁବର୍ଣ୍ଣପୁର ସହରର ଯୁବପିଢ଼ି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କୌଣସି ସୂତ୍ରରୁ ଖବର ପାଇ ହରଡୋଖୋଲ ଆଉଟପୋଷ୍ଟ ସବ୍ ଇନ୍ସପେକ୍ଟର ରାଜକିଶୋର ବାରିକଙ୍କ ସହ ସୋନପୁରର କିଛି ପୋଲିସ ଏକତ୍ରିତ ହୋଇ ପେଟ୍ରୋଲିଂ କରୁଥିବା ବେଳେ ଏକ ସ୍କୁଟର, ଯାହାର ନମ୍ବର ଓ ଡି 17 ଏ ଇ 5708କୁ ଅର୍ଜୁନପୁର ବୁଡ୍ଡା ରାସ୍ତାରେ ଅଟକାଇ ଯାଞ୍ଚ କରିବାରୁ 720ଟି ସିରପ୍ ବୋତଲ ସହିତ ଅଭିଯୁକ୍ତ ହେମାନନ୍ଦ ବେହେରାକୁ ପୋଲିସ ଧରିବାରେ ସଫଳ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନାରାୟଣ ନାୟକ ସୂଚନା ଦେଇଛନ୍ତି। 28 ବର୍ଷୀୟ ଅଭିଯୁକ୍ତ ହେମାନନ୍ଦ ବେହେରା ବରଗଡ଼ ଜିଲ୍ଲା ଗାଇସିଲାଟ ଥାନା ଅନ୍ତର୍ଗତ ମଲମୁଣ୍ଡା ଗ୍ରାମର ପୁସ୍ତମ ବେହେରାଙ୍କ ପୁଅ ବୋଲି ସୂଚନା ମିଳିଛି। ଏକ ଅଖା ବସ୍ତାରେ 720 ବୋତଲ କଫ୍ ସିରପ୍ ସହ ଅଭିଯୁକ୍ତଙ୍କୁ ସୋନପୁର ଥାନା କେସ୍ ନମ୍ବର 324 ଏନ୍ଡିପିଏସ୍ କେସ୍ରେ ମାମଲା ରୁଜୁ ପରେ କୋର୍ଟ ଚାଲାଣ କରାଯାଇଛି।